তোকে দেখিলাতেও তো ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି ଆମେ ଦୁହେଁ ମିଶିକି ବ୍ରତ ଉଦ୍ଯାପନ କରିବା ଆଲୋ ଆଲୋ ନ ଛୁଇଁଲେ ବ୍ରତ ଉଦ୍ଯାପନ ହବ କେମିତି ମଣି ମାର ଡାକ ଶୁଣିବା ହେଉ ହେ ରାଧେ ତୋ ପାଖକୁ ଆସିବା ପୂର୍ବରୁ ମୁଁ ମେଡିସିନଟା ଖାଇଦେଇଛି ଆଉ ଗୋଟେ କାମ କରିବା ଆମେ ଦୁହେଁ ମିଶିକି ପ୍ରଥମେ ଡିଫେନ୍ସ ଖେଳିବା ଆଉ ବଲ୍ ସହିତ ବ୍ୟାଟ୍ ଓ ସେଟିଂ ହେଇଗଲା ପରେ ଭୁଲ ଛକା ଚୌକା ଉଡ଼େଇବା ଡେରି କରନା ଡେରି କଲେ ସମୟ ନଷ୍ଟ ହବ ଆଉ ଯୋଉ ଜବରଦସ୍ତ ଆଟାକ୍ କଲେ କଷ୍ଟ ପାଇବ ତ कि शांति भूलेगा ना भूलेगा